Happy birthday to you. Happy birthday. Sajo akaso matero puruna kahani. नमस्कार, जय श्री जगन्नाथ। वेलकम बैक टू माय चैनल फ्रेंड्स। गुगू जुलू व्लॉग्स को आपण मानको बहुत सारा स्वागत। आशा कर जगन्नाथ कृपा समस्ते बहुत भल रहे। मु भी बहुत भल रही, बहुत खुश रे अछि। एक्चुअली आज मु माने मो वीडियो रे किछि रखी छी, जोटा कि इयरबड हो कि इयरकड हो कि हेडफोन हो, एबे जमती जो मात्रा रे लोक समस्ते यूज करूचंती, माने माने मो संगे मु तो बेसी यूज करे नी, कहीं ना मते मु क्यारी करी पारे नी एक्चुअली, तो मु सेति पई कि यूज करे नी। हेले सार बहुत यूज करूचंती, तो माने मो आखपाखर मुझे जमी कह जड़े लोक यूज कर मो हजबैंड से आपण मान सार, तो से सब बेले इयरकड कान कि मानने 24 hours रु मु कह कि 18 hours तो से निहाती इयरकड दे कि बसी थे। तो मोर तांकु तो मु बहुत रिक्वेस्ट कर सारे अलरेडी इयरकड यूज करनी करनी, कानटा पूरा खराब हो जेहेतु आम कान जी आवाज शुणा कथा ताद अधिका शुणब मानने अधिका जोर रे साउंडटा बाजिब सब बेले पूरा कान पखापाखी पूरा बाजिब, तो ऑटोमेटिकली खराब ही हो। तो मु तो बहुत रिक्वेस्ट कर सारी, आपण मैंने भी टी कमेंट्स कहतु कि से जमती से इयरकड न यूज करंतु, यूज कले भी जिते पार्ट कम यूज करंतु। आउ ता संगे रे मु एक्चुअली आज मोर गोटे कलीग माने मोर मु कहबी मोर फेवरेट वन ऑफ माय फेवरेट पर्सन जहाँ संगे रे कि मते मिसिले कथा हेले बहुत रिलैक्स फील हुए, बहुत भल लगे। सी होती सुस्ती मैडम, मैडम को पुअर आज बर्थडे, तो माने गेलुर आज बर्थडे, तो गेलु को बहुत सारा वेल विश। गेलु गॉड ब्लेस यू, हैप्पी बर्थडे, मेनी मेनी हैप्पी रिटर्न्स ऑफ द डे, लॉर्ड जगन्नाथ करंतु तू बहुत सक्सेस पा तो लाइफ रे। आउ जोटा तोर रिलीज हबा को जाउची मूवी आउ सीरियल जल्दी आसु टीवी रे, आमे देखू तते टीवी रे देखू, मते तो बहुत खुशी लागियो काहेकि ना माने मु सबुबेले चाहे कि तू गोटे हीरो है कि बाहर है। तो गेलु को आज बहुत सारा गुड विश, आपण मैंने भी गेलु पाई कि टिके विश कर दिंतु मोर कमेंट बॉक्स रे। आ गेलुर आज हूँ 8 years हो जीव गेलु को 7+, तो इयर्स बड़ पिला है गला, अभिका आउ गोटे क्लास भी अधिका पढ़ सी, तो गेलु पाई कि गोटे विश आसीबो निहाती मो कमेंट बॉक्स रे। तो स्टे ट्यून, आगु कागु को कौन हो जी, मु तो ऑलरेडी ठाकुर पूजा घर झाड़ू सकाळ ड्यूटी अधा सरिलानी, पुओ को भी गाधै पाधै पूरा रेडी कर सारिणी, तपर ब्रेकफास्ट, तो ब्रेकफास्ट कौन हो जी मु सेटा निश्चित शेयर करबी आपण मानक संगे रे। तो मो संगे आज भी दिन सारा लागिकी रहंतु, तो स्टे ट्यून आज का व्लॉग पाई कि मते निहाती गोटे लाइक करिवे, शेयर करिवे, सब्सक्राइब करिवे, कमेंट्स रे इयरकड उपरे मते निहाती कमेंट्स करिवे, आउ गेलु को भी विश करिवे। जी हमरा ब्रेकफास्ट रो होची रोटी आउ बुट तड़का हबो, सिचाई देख बुटटा रखी माँ अभारे माँ कहे मुँह करी, तो मुटिकुटी सब मसला माँ करी, मु रुटीटा आग सेकी दिए, तो रुटी अल्प अच्छी, तो रुटी मुझ सारापर तापर तड़का हम सका, तो पूरा एमती चलती देखिए। आज एक्चुअली लंच रे पखाड़ खाइबु भाभीचु, तो देखिए कौन हो मुझे आज ब्रेकफास्ट आम रुटी आउ तड़का बुट तड़का माँ बुट तड़का बघारुंच मुझे अंडा पोस्ट ये कर भाई को देदे आप कथा पुओ पी मर्निंग आफ्टरनून हो गला गौर से देखो इस आदमी को इयरकड दिया है कि कान क्लास चल
କି କ୍ଲାସ୍ 15 ଘଣ୍ଟା କି ପାଠପଢ଼ା ମୁଁ ବି ଜାଣିପାରୁନି, ରାତିରେ ବି ତାଙ୍କର କ୍ଲାସ୍ ହେଉଛି, କେମିତି ପାଠ ପୁରା ଉଠୁଛି ଆଉ ପାଣି ଭିତରେ ରହିବ ତା ଦେହରେ ଏତେ ପାଠ। ଆମେ ତ ଆହୁରି ଆରାମରେ 10ଟାରୁ ଯିବୁ, 5ଟାରେ ଆସିବୁ, ଘରେ ଖାଇବୁ ପିଇବୁ, ପୁଣି ଆରାମରେ ରାତିରେ ଶୋଇବୁ, ସେଇଟା ବି ତମର ତମ ଲାଇଫ ଆରାମଦାୟକ ବି ନୁହଁ, ଇଆଡ଼େ ଏତେ ପାଠ ପାଣି ଭିତରେ ରହିବ, 15 ଘଣ୍ଟା ପାଠ ପଢ଼ିବ କି ପାଠ। ଆଉ ପାଠ ହେଉଛି ଖାଲି ମୋବାଇଲ ଧରିକି ବସିବେ ସେ, ଆଉ କିଛି ନାହିଁ, ଖାଲି ଅନେଇକି ହିଁ ବସୁଛନ୍ତି, ଆଉ କିଛି କାମ ନାହିଁ ହେଲା। ମୁଁ ଆକ୍ଚୁଆଲି ଏଇଟା ମୋ ଭିଡ଼ିଓରେ ପକେଇବାର ରିଜିନ୍ ହେଉଛି, ମୁଁ ବୁଝିପାରୁନି ସେ କ'ଣ ପାଠ ପଢ଼ା ହେଉଛି, ତ ଏମିତିଆ ପାଠ IAS ଅଫିସର ମାନେ ବି ପଢ଼ୁନଥିବେ, IAS OAS ଯେଉଁମାନେ ହେଉଛନ୍ତି କମ୍ପିଟେଟିଭ ବି ଯେଉଁମାନେ ଦେଉଛନ୍ତି ସେମାନେ ବି ଏମିତିଆ ପାଠ ପଢ଼ୁନଥିବେ। ହଁ ପୁଅକୁ ମୁଁ ଏବେ ଶୁଆଇକି ବାହାରିଲି, ଯାଉଛି। ଆକ୍ଚୁଆଲି ମୁଁ ଯେମିତି ସକାଳେ କହିଥିଲି କି ଆଜି ହେଉଛି ଗେଲୁର ବାର୍ଥଡ଼େ, ତ ଗେଲୁର ବାର୍ଥଡ଼େ ପାଇଁ ମ୍ୟାଡ଼ାମ୍ ଡାକିଛନ୍ତି, ତ ଯାଉଛି ଦେଖା କରିବା ପାଇଁ କି ଗୋଟେ ଛୋଟ ପାର୍ଟି ରଖିଛୁ ତା ପାଇଁକି, ତ ICRE ଯେଉଁଟା କଲେଜ ସ୍କୋୟାରରେ ଅଛି, ତ ମୁଁ ଏବେ ବାହାରିଲି, ପୁରା ରେଡ଼ି ହେଇକି ବାହାରିଲି, ତ ICRE ଦେଖା ହେବ, ଷ୍ଟେ ଟ୍ୟୁନ୍। ଘରୁ ବାହାରିଲି, ଯାଉଛି ପୁଅକୁ ଛାଡ଼ିକି ଯାଉଛି, ସେଥିପାଇଁ ତରବରିଆରେ ଯାଉଛି, ଆସିବି ପୁଣି, ଆସିଲେ ପୁଅ ଉଠି ଯାଇଥିବ। ଗେଲୁ ପାଇଁ ମୁଁ ଗୋଟେ କେକ୍ କିଣିକି ନେଇଗଲି, ତ ଭାବିଲି କେକ୍ ନେଇଗଲେ ସେ କାଟିବ, ତ କେକ୍ କିଣିକି ନେଉଛି ମୁଁ ଏବେ। କେତେ ହେଲା ଦେଖ ଇଏ ଆଦିକ, ଆଜି ଗେଲୁର ବାର୍ଥଡେ, ମୁଁ ଯେମିତି ଘରେ କହିକି ଆସିଥିଲି ବାର୍ଥଡେ ବଏ ଏଇଠି ଅଛି। ଇଏ ଆକ୍ଚୁଆଲି ଆମର ଚାଇଲ୍ଡ ଆର୍ଟିଷ୍ଟ, ବହୁତ ଜଲ୍ଦି ଆସିବ ଟରଙ୍ଗରେ ହେଲା, ସିଏ ଗୋଟେ ସେଲିବ୍ରିଟି ନା। ସେଲିବ୍ରିଟି ବିଥ୍ ସେଲିବ୍ରିଟି ବ୍ଲଗର୍ସ ଆମେ ବାହାରୁ ପଡ଼ୁଛୁ, ସେଲିବ୍ରିଟି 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 ସେଲିବ୍ରିଟି। ଗେଲୁର ମେହେନ୍ଦି ଦେଖନ୍ତୁ ବାଟେ ପାଇଁ ସେ ମେହେନ୍ଦି କରିଛି, ୱାଓ ଫଟୋ ସୁଟ୍ ଚାଲିଛି ଗେଲୁର, କେକ୍ ସାଙ୍ଗରେ ଗେଲୁର ଫଟୋ ସୁଟ୍ ଚାଲିଛି। ଲକ୍ଷ୍ମୀ
ପରିବାର ଯିବାଟା ଦେଶ बाबारे की प्रेम ଆଇସିଇରେ ସେଇଠି କୁକିଜ୍ ସ୍ୱାଇଁ ଆସିଥିଲେ ଯାହା ପାଇଁକି କି ତାଙ୍କ ସାଙ୍ଗରେ ଆମେ ଗୋଟେ ସେଲ୍ଫି ନେଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗିଲା ବି। ଆମର ଆକ୍ଚୁଆଲି ଦେଖା ହେଇଗଲା ଗୋଟେ ହିରୋଇନ୍ ସାଙ୍ଗେ, ହିରୋଇନ୍ ତ ଆମେ ଟିକେ ଫଟୋ ଫଟୋ ନେଇକି ଏବେ ଗେଲୁ ଷ୍ଟାର୍ଟ ବ୍ଲଗ ଗେଲୁ ମୋତେ ବ୍ଲଗ ଷ୍ଟାର୍ଟ କରାଇ ସୋ ମୁଁ ଜଗନ୍ନାଥ ପ୍ରମୋସନାଲ ଭିଡ଼ିଓ ହେବାକୁ ଯାଉଛି। ଏଇଟା ଗିଫ୍ଟ ମିଳିଲା, ମାନେ ଆମେ ଯେଉଁ କହୁଛୁ ଓଡ଼ିଆ ହିରୋଇନ ଯେଉଁ ଅଛନ୍ତି କୁକିଜ୍ ସାଇ ତାଙ୍କ ଠାରୁ, ତ ଆମେ ତ ବହୁତ ଏକ୍ସାଇଟେଡ୍ ଅଛି। I am the most excited person, like, because Kambu has been on my cross. Oh my god! I can't tell you that it's like a crazy idea. It's a photo here, it's a photograph here. It's a hell of a setting, it's a hell of a setting. Okay, let's go. ଯିବା।
ଫଟୋ ନେବା ମ୍ୟାଡ଼ାମ୍ ଥମ୍ବନେଲ୍ ପାଇଁ ଫୋନ୍ ତାକୁ ରଖୁଛି। ଆମେ ଏବେ ବାହାରିଲୁ ଆଇସିୟୁରୁ, ଏବେ ଯିବା କେଉଁଠିକି ଫଟୋ ଘରକୁ। ତ ଆମର ଗୋଟେ ଷ୍ଟୁଡେଣ୍ଟର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଟିକେ ଯିବୁ ଦେଖା କରିବା ପାଇଁକି। ତ ତା ଘରେ ଯାଇକି ଯାଉଛୁ ଟିକେ ଦେଖା କରିକି ଆସିବୁ ତାକୁ। ଆଇସିୟୁରୁ ବାହାରିକି ମୁଁ ଯେମିତି କହିଲି ଯାଉଥିଲୁ ସତ୍ୟ ଘରକୁ, ଯେଉଁଟାକି ରାସ୍ତାରେ ଗେଲୁର କରାଟେ ସ୍କୁଲ ପଡ଼ିଲା। ତ ମ୍ୟାଡ଼ାମ୍ କହିଲେ କି ସେଇଠି ତାକୁ ଛାଡ଼ିକି ଯିବା ଆମେ ସତ୍ୟ ଘରକୁ, ସିଏ ତାକୁ ସେଇଠି ଛାଡ଼ିଦେଲେ। ସିଏ ତାକୁ କିଛି ବର୍ଥଡ଼େ ପାଇଁ ଚକୋଲେଟ୍ ଦେବାର ଥିଲା। ତ ସିଏ ଗେଲୁ ରହିଲା କରାଟେ ସ୍କୁଲରେ, ଆମେ ଗଲୁ ସତ୍ୟକୁ ଦେଖା କରିବା ପାଇଁ ତା ଘରକୁ। ତ ସତ୍ୟ ଘରକୁ ଏବେ ବାହାରି ଯିବୁ। ତ ଏବେ ଆମେ ଅଛୁ ସତ୍ୟ ଘରେ। ସତ୍ୟର ଅବସ୍ଥା, ସିଏ ଆମକୁ ଦେଖିକି ଟିକେ ହସିଲା। ଆକ୍ଚୁଆଲି ତାକୁ ମାନେ ତା ମନ ଭଲ ନାହିଁ, ଯେହେତୁ ଦେହ ଖରାପ ହେଲେ ସମସ୍ତଙ୍କର ହିଁ ଭଲ ନଥାଏ। ତାର ଆକ୍ସିଡେଣ୍ଟ ହେଇକିନା ଗୋଡ଼ଟା ଲିଗାମେଣ୍ଟ ଭାଙ୍ଗି ଯାଇଛି। ତ ତାକୁ ମୁଁ ଯାଇଥିଲୁ ମ୍ୟାଡ଼ାମ୍, ମୁଁ ପାର୍ଥ ଦେଖିବା ପାଇଁକି, ସିଏ ଆମକୁ ଦେଖି ବହୁତ ଖୁସି ହେଲା। ଆଉ ଗୋଟେ ହେଉଛି କି ସିଏ ମୋତେ କହୁଛି ମୁଁ ଏଇଠି ବ୍ଲଗ୍ କରିନଥାନ୍ତି, ହେଲେ ସିଏ କହିଲା କି ବ୍ଲଗ୍ କରନ୍ତୁ, ତାକୁ ଭଲ ଲାଗିବ ବୋଲିକି ମୁଁ ବ୍ଲଗ୍ କଲି। ତ ମୁଁ ଠାକୁରଙ୍କୁ ଏହା ପ୍ରାର୍ଥନା କରିବି, ସତ୍ୟ ତୁମେ ବହୁତ ଜଲ୍ଦି ଭଲ ହେଇଯିବ। ଆଉ ମୁଁ ଜାଣିଛି ମୋତେ ଯେଉଁ ଅଲ୍ ଓଡ଼ିଶା ଲୋକ ବି ତୁମ ପାଇଁକି ପ୍ରେୟର୍ କରିବେ ମୋ ବ୍ଲଗ୍ ଦେଖିକି, ତୁମେ ବହୁତ ଜଲ୍ଦି ଛିଡ଼ା ହେଇକି ଚାଲିବ। ଆଜିକାର ବ୍ଲଗ୍ ତ ଆପଣମାନେ ଦେଖିଲେ କି କେମିତି ଦିନଟା, ସକାଳୁ ତ ପୁରା ବ୍ୟସ୍ତ ବହୁଳ ଜୀବନ, ତାପରେ ମୁଁ ଗେଲୁର ବର୍ଥଡ଼େ ସେଲିବ୍ରେସନ୍ ପାଇଁକି ଆମେ ଆଇସି ଯାଇଥିଲୁ, ତାପରେ ଯେଉଁ ସତ୍ୟ ଘରକୁ ଗଲୁ। ତ ଆକ୍ଚୁଆଲି ସତ୍ୟକୁ ଦେଖିବାକୁ ମାନେ ସିଏ ଆକ୍ଚୁଆଲି ଆମର ଗୋଟେ ଭଲ ଷ୍ଟୁଡେଣ୍ଟ, ତ ତାକୁ ଯାଇଥିଲୁ ଦେଖିବା ପାଇଁକି। ତା'ର ଗୋଡ଼ଟା ଯେହେତୁ ଭାଙ୍ଗି ଯାଇଛି ବିଚରା, ଟାଟା ଏସି ଆସିକି ତାକୁ ପିଟିଦେଲା। ତ ମୁଁ ଠାକୁରଙ୍କୁ ଡାକିବି କି ସେ ଜଲ୍ଦି ଭଲ ହେଇଯାଉ, ଆପଣମାନେ ବି ତା ପାଇଁକି ପ୍ରେୟର୍ କରନ୍ତୁ, ସେ ବହୁତ ଜଲ୍ଦି ଭଲ ହେଇକି ଛିଡ଼ା ହେଇକି ଚାଲୁ। ଆକ୍ଚୁଆଲି ପିଲାଟା ବହୁତ ମନ ଦୁଃଖ କରୁଛି, ସେ ଭାବୁଛି କି ସେ ଆଉ ଚାଲିପାରିବନି। ଯାହା ବି କିଛି ମୁଁ କହିବି ନେଗେଟିଭ୍ ଥଟ୍ସ ଆଣନି, ତୁମେ ବହୁତ ଜଲ୍ଦି ଭଲ ହେଇଯିବ ଆଉ ବହୁତ ଜଲ୍ଦି ଚାଲିବ। ତ ସେ ଏତେ ଭଲ ପିଲାଟା, ଯଦି ଆମେ ମାନେ ମୁଁ କ୍ଲାସ୍ରେ ବି ଥିବି, ତ ଯଦି ରାସ୍ତାରେ ମାନେ କ୍ଲାସ୍ ବାହାରେ ବି ଯାଉଥିବ, ଆଖିଟା ପଡ଼ିଗଲେ ଫେରିକି ଆସିକି ୱିଶ୍ କରିକି ଯିବ। ତ ମୁଁ ଜାଣିଛି ତୁମେ ବହୁତ ଜଲ୍ଦି ଭଲ ହେଇଯିବ, ଜଗନ୍ନାଥଙ୍କ ଉପରେ ଭରସା ରଖ, ବହୁତ ଜଲ୍ଦି ତୁମେ ଦୌଡ଼ିବ, ଚାଲିବ କ'ଣ ଦୌଡ଼ିବ। ତ ମୁଁ ଏତିକି ସାଙ୍ଗରେ ୱିଶ୍ କରୁଛି ଠାକୁରଙ୍କ ପାଖରେ। ଆଉ ମୁଁ ଜାଣିଛି ଅଲ୍ ମୋ ଭିଡ଼ିଓଜ୍ ଯେଉଁମାନେ ଦେଖୁଥିବେ ତୁମ ପାଇଁ ନିଶ୍ଚିନ୍ତ ସେମାନେ ପ୍ରେୟାର୍ କରିବେ, ଆଉ ତୁମେ ବହୁତ ଜଲ୍ଦି ବି ଠିକ୍ ହେଇଯିବ। ତ ଆଜି ପାଇଁ ମୋ ବ୍ଲଗ୍ଟା ଏତିକି, ମୁଁ ଏଇଠି ହିଁ ଏଣ୍ଡ୍ କରିବି ମୋ ବ୍ଲଗ୍ଟାକୁ। ତ ଏବେ ତ ରାତି ଆସିକି ହେଲାଣି 10:00, ମୁଁ ଆକ୍ଚୁଆଲି ଏବେ ଯାଏ ମୋ ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରିପାରୁନି, ଯେହେତୁ ବହୁତ ବିଜି ରହିଗଲି ସେପଟେ ଯାଇକି ଆସିକି ପୁଣି ରୋଷେଇ ସବୁ କରିସାରିକି। ମୁଁ କହିଲି ଭାବିଲି କି ଏବେ ଟିକେ କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ତ ଆଜି ପାଇଁକି ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ୍ କରୁଛି। ଆଉ କୁକି ସ୍ୱାଇଁଙ୍କ ବିଷୟରେ ମୁଁ ଟିକେ ମୋ ଭିଡ଼ିଓରେ ଆଉ ବେଶୀ ଏକ୍ସଟେଣ୍ଡ କରିବିନି, ଟିକେ ଖାଲି କହିଦେଉଛି। ସେ ଗୋଟେ ମାନେ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ଲୋକ ଦେଖିଲେ ତାଙ୍କୁ ଚିହ୍ନିବେ, କାହିଁକିନା ସିଏ ଯେମିତିକି ବହୁତ ସାରା ସିରିଏଲ୍ସ କରୁଛନ୍ତି, ଆଉ ମୁଭିଜ୍ ମୁଁ ଜାଣିନି କରୁଛନ୍ତି କି ନାହିଁ। ତ ସିରିଏଲ୍ ମୁଁ ଦେଖିଛି, ମୋ ମାମା ଦେଖେ ତାଙ୍କର ସେ ମଞ୍ଜରୀ ଟିଭିରେ ଦିଏ ନଣନ୍ଦ ପୁଟୁଳି, ତ ସିଏ ସେଇଟା ମୋ ମାମା ତା'ର ରେଗୁଲାର ମାନେ ଭିୟର। ତ ମୁଁ ଘରେ ଯେତେବେଳେ ଥିଲି ସେ ଦେଖେ, ତ ମୁଁ ସେଇଥିରୁ ହିଁ କୁକି ସ୍ୱାଇଁଙ୍କୁ ଚିହ୍ନି ପାରିଥିଲି। ତ ତାଙ୍କୁ ଆଜି ଯେତେବେଳେ ଦେଖିଲୁ ଏଇ ଟାଇମ୍ରେ ପାର୍ଥ ଆକ୍ଚୁଆଲି କହିଲା କି କହିଲେ ହଁ ଇଏ ହେଉଛନ୍ତି କି ସେଇ ହିରୋଇନ, ଆଉ ନହେଲେ ମୁଁ ଜାଣିପାରିନଥାନ୍ତି ଆକ୍ଚୁଆଲି ସେ ଟିଭିରେ ଗୋଟେ ରିଏଲ୍ରେ ଗୋଟେ ଅଲଗା ଦେଖାଯାଉଥିଲେ। ତ ହେଲେ ଏତେ ସୁନ୍ଦର ବିହେଭିଅର, ଦ ୱେ ସି ଟ୍ରିଟ୍ ଅସ୍, ଯେମିତି ବହୁତ ଜଣାଶୁଣା ଲୋକ ଆଉ ସେଲିବ୍ରିଟି ଭଳିଆ ସେ ଜମା ବି ଫିଲ୍ କରେଇଲେ ହିଁ ନାହିଁ କି ଏତେ ଏରୋଗେଣ୍ଟ ନୁହନ୍ତି, ବହୁତ ସଫ୍ଟ ହାର୍ଟେଡ୍ ଲୋକ ପିଲାଟା ଆଉ ବହୁତ ଭଲ ବି। ତ
ମୋତେ ଆଜି ତାଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆମେ ଯେଉଁ ଭାବୁ ସେଲିବ୍ରିଟି ମାନେ ସେମାନେ ବହୁତ ଇଗୋଇଷ୍ଟ ହେଇଥିବେ, ଏରୋଗେଣ୍ଟ ହେଇଥିବେ, ସେମିତି କିଛି ନୁହଁ। କୁକି କୁକି ବହୁତ ବଢ଼ିଆ ଝିଅ। ତ ଆଜି ପାଇଁକି ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଗୋଟେ ନୂଆ ମର୍ଣ୍ଣିଙ୍ଗ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। ତ ଟିଲ୍ ଦେନ୍ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର, ଜଗନ୍ନାଥ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଟେକ୍ କେୟାର।